1939 ରେ ମୃତ୍ୟୁବରଣ କଲେ ଓଡ଼ିଆ ଅଭିନେତ୍ରୀ ତିଳୋତ୍ତମା ଖୁଣ୍ଟିଆ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ତିଳୋତ୍ତମାଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଏବଂ ବହୁତ ସାରା ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ 90 ଦଶକରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିବା ତିଳୋତ୍ତମା କିଛି ଓଡ଼ିଆ ଫିଲ୍ମରେ ସେ ଅଭିନୟ କରୁଥିଲେ। ତେବେ ପରବର୍ତ୍ତୀ ସମୟରେ ସେ ଓଡ଼ିଆ ସିନେମାରେ ସେ ମା କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ତେବେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତେବେ ଅସୁସ୍ଥତା କାରଣରୁ ଗତ 4 ଦିନ ହେବ ସେ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହେଲେ ଫ୍ରେଣ୍ଡସ୍, ବୁଧବାର ଦିନ ସନ୍ଧ୍ୟା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ତିଳୋତ୍ତମାଙ୍କ ମୃତ୍ୟୁ ପରେ ସାରା ଓଲିଉଡ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସମୟରେ ଶୋକର ଛାୟା ଖେଳିଯାଇଛି। ଏବେ ମାତ୍ର 49 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ତିଳୋତ୍ତମା। ଏବେ ଯାହା ଦ୍ୱାରା ତାଙ୍କ ପରିବାର ଲୋକଙ୍କ ଦୁଃଖ କହିଲେ ନ ସରେ। ତିଳୋତ୍ତମାଙ୍କର ସମସ୍ତ ସଦସ୍ୟମାନେ ସମସ୍ତେ ଓଲିଉଡ ଇଣ୍ଡଷ୍ଟ୍ରି ସହିତ ଯୋଡା ହୋଇଛନ୍ତି। ଏବେ ତିଳୋତ୍ତମାଙ୍କ ସ୍ୱାମୀ ହେଉଛନ୍ତି ହିମାଂଶୁ ସାମଲ। ତେବେ ହିମାଂଶୁ ସାମଲ ବହୁତ ସାରା ସିରିଏଲରେ ସେ ଡାଇରେକ୍ସନ ଦେଇଥାନ୍ତି ଏବଂ ଫ୍ରେଣ୍ଡସ୍, ସେ ବହୁତ ସାରା ଷ୍ଟୋରି ମଧ୍ୟ ଲେଖିଥାନ୍ତି। ଏବେ ସୁଟିଂ ସେଟରୁ ତିଳୋତ୍ତମା ଏବଂ ହିମାଂଶୁ ପରସ୍ପରଙ୍କୁ ସେ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଏହାପରେ ତାଙ୍କର 2ଟି ଝିଅ ମଧ୍ୟ ଜନ୍ମ ନେଇଥିଲେ। ଏବେ ଜଣଙ୍କର ନାମ ହେଉଛି ଅରୁନ୍ଧତୀ ଦେବିକା ଏବଂ ଫ୍ରେଣ୍ଡସ୍, ଅନ୍ୟ ଜଣଙ୍କ ନାଁ ହେଉଛି ଆନି ଅନୁଭୂତି। ଏ 2 ଜଣ ବର୍ତ୍ତମାନ ସମୟରେ ଅଲିଉଡ ଇଣ୍ଡଷ୍ଟ୍ରିରେ ହିରୋଇନ ଭାବରେ କାମ କରୁଥିବାର ନଜର ଆସିଛନ୍ତି ଏବଂ ଫ୍ରେଣ୍ଡସ୍, 2 ଝିଅଙ୍କୁ ଅଲିଉଡ ଇଣ୍ଡଷ୍ଟ୍ରିକୁ ଆଣିବା ପାଇଁ ତିଳୋତ୍ତମାଙ୍କର ବହୁତ ବଡ଼ ହାତ ରହିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତିଳୋତ୍ତମା କେମିତି ଲାଗୁଥିଲେ ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗୁଥିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।